ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ସଫ୍ଟ ଏବଂ ସ୍ପଞ୍ଜି ଇଡଲି ପାଇଁ ପିଠଉ ବା ବ୍ୟାଟରକୁ ପ୍ରସ୍ତୁତ କରିବା ପ୍ରଣାଳୀକୁ ଦେଖିବା। ଦେଖନ୍ତୁ, ଏଥିପାଇଁ ଏଇଭଳିଆ ଗୋଟା ଚୋପା ଛଡ଼ା ବିରି ଡାଲିକୁ ନେବା। ଗୋଟେ କପ୍ ବିରି ଡାଲିକୁ ଜାଗାରେ ପକାଇକି ଆକୁ 3-4 ଥର ପାଣିରେ ଭଲସେ ଧୋଇଦେବା। ଭଲ ଭାବେ ଧୋଇଲା ପରେ 2 ଗ୍ଲାସ୍ ପାଣି ପକାଇକି 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତରିବାକୁ ଦେବା। ଦେଖନ୍ତୁ, ବିରି ଡାଲି ବତରି ସାରିଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ବିରି ଡାଲି ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ପୁରା ସ୍ମୁଥ୍ ପେଷ୍ଟ କରିଦେବା। ପୁରା ବିରି ଡାଲିକୁ ଏଇଭଳିଆ ପେଷ୍ଟ କରିକି ଗୋଟେ ଜାଗାରେ ପକାଇକି ରଖିଦେବା। ଚାଉଳକୁ ବତରେଇକି ବାଟିନି, ତା ବଦଳରେ ଏପରି ଇଡଲି ରବା ନେଇଛି। ଦେଖନ୍ତୁ, ମାର୍କେଟରେ ପ୍ୟାକେଟଲି ଇଡଲି ରବା ଯେକୌଣସି ରାସନ ସପ୍ରେ ସହଜରେ ମିଳିଯିବ। ଗୋଟେ କପ୍ ଯଦି ବିରି ଡାଲି ନେଉଛନ୍ତି, ତାହେଲେ 2 କପ୍ ଇଡଲି ରବା ନେବେ ଆପଣ। ଇଡଲି ରବା ସହିତ ଇଡଲି ଥରେ ବନେଇକି ଦେଖନ୍ତୁ, ବହୁତ ସଫ୍ଟ ଏବଂ ସ୍ପଞ୍ଜି ଇଡଲି ବନିବ। ଏବେ ଏଥିରେ 4-5 କପ୍ ପାଣି ପକାଇକି ଅଧଘଣ୍ଟା ପର୍ଯ୍ୟନ୍ତ ବତରିବାକୁ ଦେବା। ଅଧଘଣ୍ଟା ପରେ ତଳ ଉପର କରିକି ଆକୁ ଏମିତି ଭଲସେ ମିଶାଇଦେବା। ଭଲ ଭାବେ ମିଶାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, ଯାହାଦ୍ୱାରା ରବା ସବୁ ତଳେ ବସିଯିବ ଆଉ ମଇଳା ପାଣି ଉପରେ ଭାସିବ। ଏବେ ମଇଳା ପାଣିକୁ କାଢ଼ିକି ଫୋପାଡ଼ି ଦେବା। ଆପଣ ଚାହିଁଲେ ଆଉ ଥରେ ଦୁଇଥର ଆକୁ ଧୋଇଦେବେ। ଯେହେତୁ ଏଇଟା ସଫା ଅଛି, ମୁଁ ଆକୁ ବେଶୀ ଆଉ ଧୋଇନି। ଦେଖନ୍ତୁ, ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ ଏମିତି ହାତରେ ଚୁପୁଡ଼ିକି କାଢ଼ିଦେବା। ପୁରା ଇଡଲି ରବାକୁ ଏଇଭଳିଆ ବାଟିକି ରଖିଥିବା ବିରିରେ ପକାଇକି ମିଶାଇଦେବା। ଭଲ ଭାବେ ମିଶାଇଲା ପରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଫର୍ମେଣ୍ଟେସନ୍ ହେବାକୁ ଦେବା। ଗରମ ଦିନ ହେଲେ 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ହେଇଯିବ। ଥଣ୍ଡା ଦିନ ହେଲେ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ହେବାକୁ ରଖିଦେବେ। 7 ଘଣ୍ଟା ପରେ ଢାକୁଣି ଖୋଲିକି ଦେଖିବା। ଯଦି ବ୍ୟାଟର ଫୁଲିକି ଉପରକୁ ଆସିଛି, ଜାଣିବା ଆମ ବ୍ୟାଟର ଫର୍ମେଣ୍ଟେସନ୍ ହେଇସାରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତଳ ଉପର କରିକି ପୁରା ଭଲ ଭାବେ ମିଶାଇ ଦେବା। ବ୍ୟାଟରଟା ଯଦି ଟିକେ ଥିକ୍ ଲାଗୁଛି, ଏଥିରେ ପାଣି ଆଡ଼୍ କରିବେ। ଆକୁ ବେଶୀ ପତଳା କରିବେନି କି ବେଶୀ ଥିକ୍ କରିବେନି, ଏଭଳିଆ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଏବେ ଆକୁ ଭଲ ଭାବେ ମିଶାଇଲା ପରେ ଏଥିରୁ ଆମେ ଇଡଲି ବନେଇବା। ଏ ପିଠଉରୁ ଆମେ ନରମ ଇଡଲି ତ ବନେଇ ପାରିବା, ତା ଛଡ଼ା ଉତ୍ତପମ, ମସଲା ଇଡଲି, ଆପେ, ଏଭଳିଆ ବହୁତ ସାରା ଟେଷ୍ଟି ରେସିପି ବନିପାରିବ। ଆଉ ଏସବୁ ରେସିପି ତିଆରି କରିବା ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଯଦି ଏହି ଭିଡ଼ିଓଟା ୟୁଜଫୁଲ୍ ଲାଗିଲା, ତାହେଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।